ଯେଉଁ ପିଲାମାନେ ପ୍ଲସ୍ ଟୁରେ ଫର୍ମ ପକାଇବାକୁ ଚାହୁଁଛନ୍ତି, ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଯେ ଆମେ କେଉଁ ଷ୍ଟ୍ରିମ୍ ରଖିମୁ, ଆର୍ଟ୍ସ ରଖିମୁ କି ସାଇନ୍ସ ରଖିମୁ କି କମର୍ସ ରଖିମୁ କି କେଉଁ ସବଜେକ୍ଟ ରଖିମୁ, ଆଜି ସେଇମାନଙ୍କ ପାଇଁ ଆଜି ଭିଡ଼ିଓଟି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ମାରିବେ, ଯାହାଫଳରେ ମୁଁ ଏହିଭଳି ଜିନିଷ ଆପଣ ଆଗେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ କଥା ହେଲା ଆଗେ କ'ଣ କ'ଣ ଲାଗିବ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମତଃ ହେଲା ଯେଉଁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯେଉଁ କହିଛନ୍ତି, ଯେଉଁ ସାମ୍ସ ଓଡ଼ିଶା ପୋର୍ଟାଲରେ ଆପଣ କାଲି ପାଇପାରିବେ, ଯେଉଁ ଅଗଷ୍ଟ 10ର ଲାଷ୍ଟ ଡେଟ୍ ଅଛି, କାଲିଠୁ ଆରମ୍ଭ ହେବ। ପ୍ରଥମ ଲାଗିବ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଲାଗିବ, ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ଆଧାର କାର୍ଡ଼ ଲାଗିବ, ବ୍ୟାଙ୍କ ଖାତା ଲାଗିବ, ମୋବାଇଲ ନମ୍ବର। ତ ବହୁତ ଅଛନ୍ତି କନଫ୍ୟୁଜ୍, ଅଭିଭାବକ ଜାଣିପାରନ୍ତିନି ଯେ ଆମେ ରେସିଡେଣ୍ଟ କାଷ୍ଟ ଇନକମ୍ ଆପ୍ଲାଏ କରିମୁ କି ନାହିଁ। ହଁ, ତାକୁ ଆପ୍ଲାଏ କରନ୍ତୁ, ଯେଉଁମାନଙ୍କର ଏସ୍ ସି ଏସ୍ ଟି କାର୍ଡ଼ଟାକୁ ରହିଲେ କି ଆପଣଙ୍କର OBC କାର୍ଡ଼ ରହିଲେ କି SC କାର୍ଡ଼ରେ ସେମାନଙ୍କର ଷ୍ଟାଇପେଣ୍ଡ ଦରକାର ହୁଏ ଏବଂ ଡିପୋଜିଟ୍ ସମୟରେ ବି ଦରକାର ହେବ। କିନ୍ତୁ ବର୍ତ୍ତମାନ ଏଇଟା କିଛି ଆବଶ୍ୟକତା ନାହିଁ, କିନ୍ତୁ ଆପ୍ଲାଏ କରିଦିଅନ୍ତୁ। କାରଣ ଆଉ ଗୋଟେ କଥା ହେଉଛି, ମାନେ ବହୁତ ଲୋକ କନଫ୍ୟୁଜ୍ ହେଉଛନ୍ତି ଯେଉଁ ସବଜେକ୍ଟକୁ ନେଇ। ଦେଖନ୍ତୁ, ଆପଣଙ୍କର ଯାହା ଆପଣଙ୍କର 10 ବର୍ଷ ଭିତରେ ଯାହା ପଢ଼ିଛନ୍ତି, ଆପଣଙ୍କର ଯାହା ଆପଣଙ୍କର ଭଲ ଷ୍ଟ୍ରିମ୍ ଭଲ ଉପରେ ଯେଉଁଟା ଆପଣଙ୍କ ଉପରେ ପାଠ ଉପରେ ନଲେଜ୍ ଅଛି, ଯେଉଁଟା ସେଇ ଷ୍ଟ୍ରିମ୍ ଉପରେ ଆପଣ ଯାଆନ୍ତୁ। ଆକୁ ଦେଖି ସାଇନ୍ସ ରଖିଲା, ସିଏ ରଖିଲା, କମର୍ସ ରଖିଲା, ଆପଣ ଅସୁବିଧା ହେବେ। ଆପଣଙ୍କର ଏମ୍ କ'ଣ, ଗୋଟେ ଗୋଲ୍ କ'ଣ, ସେ ଗୋଲ୍ ଅନୁସାରେ ଚାଲନ୍ତୁ, କ'ଣ ପଢ଼ିଲେ ଆପଣ ଆଗକୁ କ'ଣ କରିପାରିବେ। ବହୁତ ଲୋକ କନଫ୍ୟୁଜ୍ ହୁଏ, ବହୁତ ଲୋକ ପିତାମାତା ଯେଉଁମାନେ ଅଛନ୍ତି, ବହୁତ ଲୋକ ମୁଁ ଦେଖିଛି ଛୁଆଟି ବେଳେ, ସେଥିରେ ମୁଁ ଯେତେବେଳେ ଆଡ଼ମିସନ୍ କରିବାକୁ ଯାଇଥିଲି ମଧ୍ୟ ମୋ ବାପା ମୋର କରିଥିଲେ। ତ ମୁଁ କହିବା କଥା ହେଉଛି କ'ଣ, ବହୁତ ଲୋକ କନଫ୍ୟୁଜ୍ ହେଇଯାଆନ୍ତି ଯେ ଆକ୍ଚୁଆଲି ଆମେ କ'ଣ ପଢ଼ିମୁ। ତ ସେଥିପାଇଁ ଆମେ ସମସ୍ତଙ୍କୁ କହୁଛୁ ଯେ ଯେଉଁମାନେ ଚାହୁଁଛନ୍ତି ନିଜେ ବି ଫର୍ମ ପକାଇବାକୁ ଚାହୁଁଛନ୍ତି କି କ'ଣ, ଆଗେ ନିଜେ ଭଲ ଭାବରେ ମାଇଣ୍ଡ ପକାନ୍ତୁ, କେଉଁ ସବଜେକ୍ଟ ରଖିବେ, କ'ଣ ରଖିବେ, ତାକୁ କ'ଣ ଚେଞ୍ଜ କରିପାରିବେ। କାହିଁକି ଆପଣ ହଡ଼ବଡ଼ି ହେଇକି ବହୁତ ପିଲା ଅଛନ୍ତି ଆଡ଼ମିସନ୍ ସମୟରେ ଦୋକାନୀ ଗଲା ପରେ କହିଛନ୍ତି ଆମେ ସାଇନ୍ସ ରଖିମୁ, ଆର୍ଟ୍ସ ରଖିମୁ, କମର୍ସ ରଖିମୁ, ପୁଣି କେଉଁ ଚେଞ୍ଜ ଯେଉଁ କଲେଜ, ଛୋଟ ବଡ଼ କଲେଜ, କେଉଁ କଲେଜ କରିବେ, ରଖିବେ, ଠିକ୍ ସିଲେକ୍ସନ୍ କରିବେ। ବହୁତ ଲୋକ ବଡ଼ ବଡ଼ କଲେଜ ପକାଇ ଦିଅନ୍ତି, ପୁଣି ସେଠି ତାଙ୍କର ହେଇପାରେ ନା, ତାଙ୍କର ସେ ଯେଉଁ ତାଙ୍କ ମାର୍କ ଅନୁସାରେ ପୁଣି କଟିଯାଆନ୍ତି। ଆକ୍ଚୁଆଲି କ'ଣ କ'ଣ ଆକ୍ଚୁଆଲି ତାଙ୍କର କାଟାଗୋରୀ ଅଛି, କ'ଣ ନାହିଁ, ଆଗେ ଦେଖନ୍ତୁ କେଉଁ କଲେଜରେ କେତେ ପରସେଣ୍ଟ ମାଗିଛି, ଯାହାଫଳରେ ଆପଣ ସେଠି ସିଲେକ୍ସନ୍ କରିପାରିବ। ସବୁ ଲୋକ ହଡ଼ବଡ଼ ହେଇ କରିବା ବିଲକୁଲ ଦୋକାନ, ମେନ୍ ଉପରେ ଫୋକସ୍ କରନ୍ତୁ, କେଉଁ କଲେଜରେ ପକାଇବେ, ମେନ୍ 1ରେ 2ରେ ଆପଣଙ୍କର କ'ଣ ଷ୍ଟ୍ରିମ୍ ରଖିବେ, 3 ସବଜେକ୍ଟ, ଏଇଟାକୁ ସ୍ୱତନ୍ତ୍ର ମାଇଣ୍ଡ ମେକଅପ୍ କରି ଆଗୁଆ ରେଡ଼ି କରି ଯାଆନ୍ତୁ, ତାକି ସେଠିକି ପକାଇଲା ବେଳେ କିଛି ଅସୁବିଧା ହେବନି କି ଅସୁବିଧା ସମ୍ମୁଖୀନ ହେବାକୁ ଚାହିଁବେନି। କାରଣ ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଇକି ବହୁତ ଭୁଲ ଭାଲ କରନ୍ତି, ଯାହାଫଳରେ ପଛରେ ଭାବନ୍ତି ଯେ ଆମେ ଏଇଟା କଥା ଠିକ୍ ହେଇଥାନ୍ତା, ସେଇଟା କଥା ଠିକ୍ ହେଇଥାନ୍ତା, ବାପା ମାଆଙ୍କୁ ଦୋଷ ଦେବେ ଯେ ଆପଣ ଏମିତି କରିଦେଲେ ସେମିତି କରିଦେଲେ ସେ କଲେଜରେ ଆପଣ ମୁଁ ଆଡ଼ମିସନ୍ କରିଦେଲେ। ନା, ବାପା ମାଆଙ୍କୁ ଦୋଷ କିଛି ଦୋଷ ନ ଦେଇକି ସବୁ ଜିନିଷ ନିଜେ ତାକୁ ଆଜି ଫଇସଲା କରନ୍ତୁ, ନିଜେ ମାଇଣ୍ଡ ମେକଅପ୍ କରନ୍ତୁ, ଆକ୍ଚୁଆଲି କ'ଣ କଲେ ଏଇଟା ଆପଣ ଠିକ୍ ହେବ। ତ ଏଇ ଗୋଟେ ଛୋଟିଆ ମେସେଜ୍ଟେ ଦେବା ଥିଲା, ତାପରେ ମୁଁ ନେକ୍ସଟ କାଲି ଆପଣ ଦେଖେଇଦେବି ଏଇଟା ଟୋଟାଲ ସାମ୍ସ ଟୋଟାଲ ପୋର୍ଟାଲରେ ଟୋଟାଲ A to Z କିପରି ଆପଣ ଫାଷ୍ଟରୁ ଆପଣ ଆପ୍ଲାଏ କରିବେ। ଚ୍ୟାନେଲକୁ ଯୋଡ଼ିବା ପାଇଁ ସବସ୍କ୍ରାଇବ୍ ନିଶ୍ଚିତ ଅଲ୍ ମାରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଆପଣ ପାଇଁ ଅପେକ୍ଷା କରନ୍ତୁ। ନମସ୍କାର, ଜୟ ହିନ୍ଦ।